ମର୍ଣ୍ଣିଂ ନମସ୍କାର, ମୁଁ ଦୀପା। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ବୁଧବାର, ଆଉ ଏବେ ଟାଇମ୍ ହେଲାଣି 6:30। 5ଟା ବାଜିନଥିଲା, ମୁଁ ବାବା ମାମା ଉଠିଲେଣି, ଯେହେତୁ ମାମା ଗଲା ଦିଦି ଘରକୁ, ସେଥିପାଇଁ ବସ୍ ଥିଲା ତା'ର 6:30ର ବସ୍ ଥିଲା। ସେ ପଳେଇ 6:30 ସରି 6:10ର ବସ୍ ଥିଲା, ତ ଏଠୁ ଲାଗିବ 35 ମିନିଟ୍ ପାଖାପାଖି ଲାଗିବ। ସେଠି ସେର ବର୍ଡ଼ର ଯାଇକି ସେ ବସ୍ ଧରିବ, ଅଧଘଣ୍ଟା ପାଖାପାଖି ଲାଗିବ। ସେଥିପାଇଁ ସେ ବେଣୁ ସେ ଉଠିଲା, ତାକୁ ଟିକେ ଚା ଫା କରିକି ଦେଇକି ଦେଲା ପରେ ସେ ତା'ର ପିଇକି ଗଲା। ଆଉ ମୋର ବି ସେମିତିରେ ବି ନିତ୍ୟକର୍ମ ସବୁ ସାରି ଦେଇସାରିଲିଣି, ଯେମିତି ଝାଡ଼ୁ କରିବା, ବର୍ତ୍ତନ ଧୋଇବା, ଚା ପାଣି ସବୁ ସରିଗଲାଣି। ବାବା ତାଙ୍କର ସେପଟେ ଗାଈ କାମ କରୁଛନ୍ତି, ଆଉ ମୁଁ ଆସିକି ଏଠି ଝିଅକୁ ଉଠେଇ ତାକୁ ସେ ବ୍ରସ୍ କଲା, ତା ପାଇଁ ଟିକେ ହର୍ଲିକ୍ସ ବନେଇକି ତାକୁ ଖାଇବାକୁ ଦେଲି ଟିକେ। ସିଏ ଖାଇଲା, ଯେହେତୁ ଟ୍ୟୁସନ୍ ଅଛି, ପଢ଼ା ଅଛି, ସେ ତା ପଢ଼ା କରୁଛି, ସାନ ଶୋଇଛି। ଆଉ ଆଜି ତ ବୁଧବାର, ଆଜି ପ୍ଲାନ୍ ଆମର ଅଲରେଡ଼ି ହେଇସାରିଛି, ହେଉଛି ମାଛ ହବ। କାଲି ସନ୍ଧ୍ୟାରେ ମାଛବାଲା ଆସିଥିଲା, ତ ଆମେ ମାଛ ନେଇକି ତାକୁ ସଫା କରିକି ଧୋଇକି ଫ୍ରିଜ୍ରେ ରଖିଦେଇଛି, ଯେଉଁଟାକି ଆଜି ହିଁ ହେବ। ତୁଆଡ଼ି ମାଛ ଆସିଥିଲା, କିନ୍ତୁ ବର୍ତ୍ତମାନ ମୋର କାମ ଟିକେ ବଢ଼ିଗଲା, ଯାଉଛି ବର୍ତ୍ତମାନ ଠାକୁର ବାସନଟା ମାଜିବି, ଠାକୁର ବାସନ ମାଜି ଦେଇକି ରଖିଦେବି, ତା'ପରେ ସାନକୁ ଉଠେଇକି ବ୍ରଶ୍ କରେଇବି, ତାକୁ ଖାପି ତା'ର କାମ କମ୍ପ୍ଲିଟ୍ କଲା ପରେ ମୁଁ ଟ୍ୟୁସନ୍ ଯିବି। ସେଠୁ ଆସିଲେ ଭାବୁଛି ପାଣିଟା ଗରମ କରିଦେଇକି ଚାଲି ଯିବି, ଆସିବି ତାଙ୍କୁ ଗାଧୋଇ ପୋତା ଦେଇକି ପୁଣି ରେଡ଼ି କରିବାର ଅଛି, ଠାକୁର ଫାକୁର ପୂଜା କରିବାର ଅଛି, ରୋଷେଇ ବି ହେବାର ଅଛି। ବାବା ଯିବେ 7:30ରେ ତାଙ୍କ କାମରେ ଯିବେ, ତା ଭିତରେ ଗାଈ ଭାଇ କାମ ବାବା ସାରିଦେବେ, ତାକୁ ଟିକେ ମୁଁ ହେଲ୍ପ କରିବି ବାଛୁରୀ ଧରିବାରେ, କ୍ଷୀର ଗାଈ ଦୁଆ ହେବଟା। ଏହା ଅଛି, ଆଜି ସେ 4-5 ଦିନ ପାଇଁ ଗଲା, 4-5 ଦିନ ପାଇଁ ମୋର ଆଉ ଟିକେ କାମ ଲେବୁଲ୍ଟା ବଢ଼ିଗଲା, ତା କାମଟା କିଛି ପରିମାଣରେ ମୋ ପାଖକୁ ଆସିଗଲା, ଯେମିତି ସକାଳ ଠାକୁର ପୂଜା, ସନ୍ଧ୍ୟାବେଳେ ସନ୍ଧ୍ୟା ଦିଆ ଆଳତୀ, ସବୁ ଠାକୁର ବାସନ ମାଜିବା, ସେସବୁ ସେସବୁ କରିନିଏ, ପରିବା ଫରିବା କାଟିଦିଏ, ଆଉ ସେସବୁ କାମ ମୋର ବଢ଼ିଗଲା। ଆକ୍ଚୁଆଲି ଦେହଟା ତ ଭଲ ରହୁନି, ବ୍ଲଗ୍ ବନେଇବାଟା କଥାରେ ପୁଣି ବନାଉଥିଲି ନା, ଜମା ଦେହ ହିଁ ଭଲ ରହୁନି, କ'ଣ ବ୍ଲଗ୍ ବନେଇ, ଦେହ ଭଲ ରହୁନି ବେଳେବେଳେ, ମାନେ ଏତେ ଏସିଡ଼ିଟି ମୋର ହେଉଛି, ମାନେ ଧାରଣା ବାହାରେ, ଏସିଡ଼ ଟାବ୍ଲେଟ୍ ଖାଇକି ବି କିଛି ହେଉନି। ଚାଲନ୍ତୁ ଆଉ ଡେରି କରିବାନି, ଟ୍ୟୁସନ୍ ପିଲା ବି ଆସିବେ, ତାଙ୍କର ଏକ୍ଜାମ୍ ଆସୁଛୁ, ଆଉ ମୁଁ ଯାଉଛି ଠାକୁର ବାସନଟା ଧୋଇଦେଇକି କାମଟା ସାରିଦେବି। ସୋ ଫ୍ରେଣ୍ଡସ୍, ମୁଁ ଅଷ୍ଟ ଏବେ ଟ୍ୟୁସନ୍ ଛୁଟି କରିକି ଆସିନି, ଆଉ ବାବା 7:30 ବେଳକୁ ପଳେଇଗଲାଣି, ଖାଇ ଖୁଆଇକି ତାଙ୍କ ପାନ ଫାନ ନେଇକି ପଳେଇଗଲାଣି, ଆଉ ଆଜି ଗାଈଟାକୁ ବି ଛାଡ଼ି ନାହାନ୍ତି, ଫୁଲ ପଳେଇ ଯାଇଛନ୍ତି ତରତରରେ। ମୁଁ ଯାଉଛୁ ଏବେ ବସେଇ ଦେଇଛି ଆସିକି ଗାଈର ଖୁଦଟା, ଆଉ ବାଛୁରୀଟାକୁ ନେଇକି ବାଡ଼ରେ ବାନ୍ଧିମି, ସେଠି ଗାଈ ଆଉ ବାଛୁରୀକି ଛାଡ଼ି ଦେଇ ଆସିମି। ଆସିଲା ପରେ ମୋର ଗୁଡ଼ାଏ କାମ, ସେମାନେ ସ୍କୁଲ ଯିବେ, ତାଙ୍କ ପାଇଁ ପିଠା ବନେଇ ଦେଇଛି ଆସିକି ଟ୍ୟୁସନ୍ରୁ, ଆସିକି ତାଙ୍କ ପାଇଁ ଏକ ପିଠାଟା ବନେଇ ଦେଇକି ରଖିଦେଇଛି, ଆଉ ତାଙ୍କୁ ପୁଣି ରେଡ଼ି କରିମି, ସ୍କୁଲ ଛାଡ଼ିମି, ଲୁଗା ସଫା କରିବି, ଗାଧେଇମି, ଠାକୁର ପୂଜା କରିମି, ରୋଷେଇ କରିମି, ବାବାରେ ବାବା କେତେବେଳେ କଣିମି କ'ଣ, ଠିକ ଦେହ ହାତ ଭଲ ନାଗିବାକୁ, ଏଣେ ଗୋଡ଼ ହାତ ଏତେ ଜୋରରେ ଘୋଳା ବିନ୍ଧା ହେଉଛି। ଯାହା ହଉ 9:30 ପରେ ହେଲାଣି, ଏ ଛୁଆ ଯାଉଛି ଆଗେ ବାଛୁରୀଟାକୁ ଫିଟାଏ, ଫିଟେଇ ଦେଇକି ତାକୁ ଆଣିକି ବାଡ଼ର ବାନ୍ଧେ, ବାନ୍ଧେଇ ଦେଇସାରିଲା ପରେ ଗାଈକି ସବୁ ଫିଟେଇ, ଏଇଠି ଅଛି ସେ ବଦମାସ, କ'ଣ କରୁଛନ୍ତି ସିଏ, ଆ ଚାଲ ଚାଲ ତତେ ବାନ୍ଧିଆ, ଚା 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 ଟେକିକି ଖୋଲ ତଳୁ, ହଁ ହଁ ଖୋଲ,
गलो पूरा मुकुर कोरी किस कोरो जिसे इस तक गुरु मानने मुता रो फेच जा पिंडा को जाए हूँ आम सका ब्रेकफास्ट जोटा हूँ चकुली तागर अच्छी टक भेंडिक आलू बाटी बसा आम सब खाई नबु ताप रेडी कर स्कूल छाड़ी डाकिला बेलू को सी आसु भी ना इटे टाइम हो जा हाँ से ठमणा है थो काई हाँ तो काहे के साडो जाउ छल तू तो एठे जीवा लोक तू काई बाडा कोड को जाउ छु की लांजटा को बाडी दे मैंनु रेडी कर सारेनी जाउ छु एबे स्कूल छाड़ दे गासि में तापर लुका सफा करमी गाथेमी ठाकुर पूजा करमी तापर जाई जो कथा था ता मा मछिरा कथा हे परमी स्कूल जो ता काले के पिंडु मा देरी हलान ना सो फ्रेंड्स गाधिक आसिक लुगा तो ये गुड़ा सफा कल गाधी गाधी भात बसईदेली लुगा पाल्टी ठाकुर पूजा कली देहटा भी भल लगुन मेन हो तो पेटा भी भल लगुन खाया इच्छा हूँ भाव जो मु भात खाइमी भी ना भात खाइमी ना जमा इच्छा हो मूजी कड़मा मूको भाजिक तरकारी करा तुआड़ी तुआड़ी मसला भाज खटा दे बंधाकोबी भाजी कही बाबा बंधाकोबी काटिका घर भितर भाजमी ये मरकारीटा खाली कर दिए मसलाटा कसुची मस तरकार करदेमी ताई ना बोले से आसिक स्कूल एट पाला चल देख खराब लगे खाली खा पी कम सारे शुनि तर बेणु सब खाला थका भी लगे मुझे जमा किसी खाइनि किसी खाइबिनी इच्छा हो गए थंडा पीदेमी पेटा मोर भल हम शुरू यहाँ है मसलाटा कसुची खाली बाबा छुआ तरकार रखें भात खाए ये है भुजी कड़मा मैं तुआड़ी मैं तुआड़ी मैं खटा दि जा आलू रखी छड़े पकईमी ये तेतु भिजे रखी खटा देमी मसलाटा हो जाओ टे टमाटोटा कदुकस करदे भल होता टाइम ना कदुकस करत मेल्ट कर संध्या हो गला जहाँ सतटे सब भिडियोटा बन दीपर मो देह हाँ मो देहटा भल लगुन भात खाई जमा करूँ बाबा बाटिक खाई मुठे खा दी मुठे आनी भात सी खाला दी थर खुँ टे खाइनि खाइली
ଖାଇକି ତ ଜାଣିଥିବେ ବାସନ ଫାସନ କୁଟା କୁଟି ଧୁଆ ପୋଛା ଭାତ ଖାଣ୍ଡି ଭାତ ପଖାଳ ଏମିତିରେ ରହିଗନି। ଖାଇଦେ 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 ନଇଁକି ଖାଇଦେ ନଇଁକି ଖାଇଦେ। ତାପରେ ଟିକେ ରେଷ୍ଟ କଲି ଘଣ୍ଟେ ଘଣ୍ଟେ ଦେଢ଼ ଘଣ୍ଟା ରେଷ୍ଟ କଲି। ତାପରେ ଉଠିଲା ପରେ ପୁଣି ସେଇ କାମ ଝାଡ଼ୁ କରିବା, ପାଣି ପୁରେଇବା, ବର୍ତ୍ତମାନ ଧୋଇବା, ଲୁଗାପଟା ସଫା କରିକି ଆଜି ଶୁଖେଇ ଦେନି। ଚାରିଟା ବେଳେ ଛୁଆ ସ୍କୁଲରୁ ଆସିକି କାଢ଼ିଥିଲେ ମୋ ଲୁଗାପଟା, କାହିଁକିନା କାଲି ଗୁରୁବାର, ସେଥିପାଇଁ ମା ଆଈ ପଳେଇଛି ବାବୁନୁ ଘର। ଆଉ ସଫା କଲି, ସଫା କରିକି ସନ୍ଧ୍ୟା ସନ୍ଧ୍ୟା ଫନ୍ଧ୍ୟା ଦେଇନି, ସନ୍ଧ୍ୟା ଫନ୍ଧ୍ୟା ଦେଇକି ଗୁଳେଇ ନାଇଁ ଆଳୁଟା ଗୁଳା, ତୁ ଥାଳିଟା ହାତରେ ଠେଲିକି ଧରୁନୁ, ଡ୍ରେସ୍ ଉପରେ ଚଢ଼ି ଯାଉଛୁ। ଆଉ ଭାତ ମାଛ ତରକାରୀ ରଖିଥିନି, ଏମାନେ ବସିକି ଖାଉଛନ୍ତି, କ୍ଷୀରଟା ବସେଇଛି, ଚା ଟିକେ ବନେଇ ପିଇବା। ଚଟୁଟା ତଳ କାଢ଼ିକି ରଖୁଛୁ ତ ମୂର୍ଖ, ଏ ଛୁଆଟା ଚଟୁଟା ତଳ କାଢ଼ିକି ରଖୁନୁ ଉପରେ ପଡ଼ିବ। ଆଉ ଗୋଟେ ଶାନ୍ତ ଛୁଆ ବସିକି, ରୂପାଲ ନଇଁକି ଖା ନଇଁକି ଖା ନଇଁକି ଖା, ଉଫ୍ ମଶା ଖାଉଛନ୍ତି କିଲୋ, ମଶା ଖାଉଛନ୍ତି ନା, ହଁ ନା, ହଁ ଭାତ ଖାଇଦେ ଭାତ ଖାଇଦେ, ସମସ୍ତେ ଭାତ ଖାଇଦିଅ, ଘୁଣ୍ଟ ତ ସୁନା ଝିଅ, ଶୀଘ୍ର ଶୀଘ୍ର ଭାତ ମାଛ ଛଡ଼େଇ ଦେବି ଆହୁରି, ହଁ ମୁଁ ଛଡ଼ଉଛୁ ରଖୁ ଦେଖି। କ୍ଷୀରଟା କ୍ଷୀରଟା ବସେଇଛି ନା ସିମ, ହଁ ହଁ ତତେ କେତେବେଳେ ଚର ହେଲା ଲୋ ବିଛେଇଟା କହିବାରେ ଜର ହେଇକି ଭାତ ମାଛ ସବୁ ମିଶେଇ ଦେଇଛି, ତ ଭାତ ଖା, କିଏ ଯିଏ ଆଗେ ସାରିଦବ ସିଏ ଫାଷ୍ଟ ହବ, ଫାଟ ହବ ଫାଟ ହେଲା, ଯିଏ ଆଗେ ସାରିଦବ। ତୁ ଖାଉଛୁ ଖାଇଦେ, ସୁନା ଝିଅ ତ ଆଉ ଫାଟ ହେଇଯିବୁ, ଆଉ ଫାଟ ଫାଟ କିସ କହନି, ତୁ କହୁ ବୋଲେ ଫାଟ, ତୁ କହୁ ଥ୍ୟାଙ୍କ ୟୁ, ଝିଲି କହେ ଥାଙ୍କୁ ଥାଙ୍କୁ, ଶୀଘ୍ର ଖାଇଦେନି ଯାଇ ଟିକେ ଅ ଆ ଲେଖିବା, ପାଠ ଜମା ଲେଖୁ ନାହିଁ, ଇଏ ବଦମାସି କରୁଛୁ, ନା ନା ତୁ ସିନା ଅ ଆ ଶିଖିଗନେ ଆହୁରି ବହି ଆସିବ, ଅ ଆଗେ ଏଇ ଗୋପାଳ ଅ ଆ ଶିଖିକି ଏକ ଦୁଇ ସବୁ ଶିଖିଗଲାଣି, ଦେଖ ରୂପାଲି ୱାନ୍ ଟୁ ଡାକୁଛି, ଏକ ଦୁଇ ଡାକୁଛୁ, ତୁ ତ ଡାକିପାରୁନୁ, ହଁ ନା ଗନ୍ଦା ଛୁଆ ଯଦି ବା ନୁହେଁ, ଗନ୍ଦା ଛୁଆ ଯଦି ବା ନୁହେଁ, ଖା ଖା ଇଏ ହେଇ ଥାଳିକି ଘୁରଉଛୁ ଶିବଚଉ କାମାଣି, ଆଉ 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 ନା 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 ଏ ଛୁଚା ଆସିବ, ଛୁଚା ଚୁ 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 କରୁଛୁ, ଛୁଚା ଆସିବ ହାଉ କରି କାମିଦେବ, କହିବ ରୂପାଲି ଭାତ ଖାଇଛି ନା, କହିବ ରୂପାଲି ଭାତ ଖାଇଛି, ହେଇ ହଁ ହଁ ରୂପାଲି କାଢ଼ି ଦଉଛୁ, ଚାଲିଆ ଚାଲିଆ ରୂପାଲି ଭାତ କାଢ଼ି ଦଉଛୁ, ଚାଲିଆ କେଇଠି ଅଛୁ, ଚାଲିଆ ଚାଲି ଆସିବୁ, ଯଦି ବ୍ୟାଙ୍କ ଭିତରେ ଚକୁଟି ଦେବି ହେଲା, ଚକୁଟି ଦେମି, ଚକୁଟି ଦେଇକି ରୂପାଲି ଖୋଇଦେମି, ଚକୁଟ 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 ଚକୁଟ, ଆମେ ବଂଶ ସାରା ମିଶିକି ଚକୁଟିବା ଏଠି, ଆଉ କାଲା ଯେମିତି ଖାଇଛୁ, ତାବା ଗରମ ହେଇଗଲା ପିଠା କରିବା, ବୁଝିଲୁ ବାବା ନେଇ ଦୁଇଟା ପିଠା କରିଦେମି, ବାବା ବନ୍ଧାକୋବି ଭଜା ଲଗେଇକି ଖାଇଦେବେ, ବୁଝିଲୁ ନା, ଏଇଟା ଟିକେ ବହଳିଆ ପିଠଉଟା ହେଇଛି, ଉଠି ହେଇଛୁ ପାଣି ଦେଇଦେଲା ମାନେ କାଠଛେଲିଆ ହେଇଯିବ, ହେଇ ଉଠିଗଲା, ଏ ବେଳେବେଳେ ଏତେ ସୁନ୍ଦର ହବ, ବେଳେବେଳେ ହବ ସୁର ମୋଟା, ବୁଝିଲୁ ବେଳେବେଳେ ସୁନ୍ଦର ହବ, ବେଳେବେଳେ ହବ ସୁତୁ ମୋଟା, ତେଲ ଟିକେ ପକେଇଦେବା, ସେ ଫାଇନାଲି ଫାଇନାଲି ଆସିଗଲେ ମୁଁ କିଚେନ୍କୁ, ମାନେ ଶୋଇବା ଟାଇମ୍ଟା ଫାଇନାଲି ଆସିଗଲା, ଶୋଇବା ପାଇଁ ଏଇଖିନା ମୁଁ ଖାଲି ହଙ୍କ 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 କହୁଛି, ଇଏ ହେଉଛି ବନ୍ଧାକୋବି ଭଜା, ଇଏ ହେଉଛି ବାଟି ବସା, ଟକ ଭେଣ୍ଡି ବାଟି ବସା, ବାବାଙ୍କର ଟିକେ ଲଙ୍କା ଗୁଣ୍ଡଟା ସ୍ପ୍ରେଡ୍ କରିଦେଇଥିଲା, ଲଙ୍କା ଗୁଣ୍ଡଟା ଏଠି ଅଛି ଡାଇନିଂରେ, ହଁ।
ଆଉ ଲଙ୍କା ଗୋଟେ ଛେଚିଲେ ସେ ପିଠା ତ ହେଇଗଲାଣି, ଲଙ୍କା ଗୋଟେ ବସ ଇଏ ହେଇନଥିଲା ପକେଇଦେନି ନା କାଶ୍ମୀର ଇଏ ହେଇଗଲା ପିଠା, ଆଉ ଗୋଟେ ବନେଇଦେନେ ବାବାଙ୍କର ହେଇଯିବ। ସେଟା ଟିକେ ପାଣି ଦେଇଦେନି ନା, ପାଣିଆ ପାଣିଆ ହେଲେ ଭଲ ହେବ। ହେଇଗଲା ଆଉ ଗୋଟେ ପିଠା ହେଇ ପାଣି ଟିକେ ଦେଇଦେଲା, ପତଳା ହେଲା ଭଲ ହେଲା। ମୋଟା ନା ହଉ ମୋଟା ରହିଛି ଗୁଡ୍ ମିକ୍ସ ଯାହା ଆସିଲା ଖାନା ଗୁଡ଼ା କହୁଛନ୍ତି। ଫାଇନାଲି ଦେଖିଲା ତ ରୋଷେଇବାସ ଆମର ରୋଷେଇ ହେଉଛି ଏହା। ବଡ଼ ତ ଶୋଇଗଲାଣି, ସାନ କ'ଣ ଟିକେ ଖାଇଦେଇଗଲା, ସେ ଆଉ ଖାଇବନି, ଭାତ ପାଟେ ପାଟେ ଖାଇଛନ୍ତି, ସେଥିପାଇଁ ଆଉ ଖାଇବାକୁ ରାଜି ନୁହନ୍ତି। ବାବାଙ୍କୁ କୋବି ଭଜା ଆଉ ଦେଇ ଦେଉଛି ପିଠା, ସେ ଖାଇଦେବେ। ମୁଁ ଅଳ୍ପ ଟିକେ ମୁଢ଼ିର ପାଣି ଢାଳିକି ଛାଣିକି ଖାଇନି, ସେ ମୁଢ଼ି ପାଣିଟା ପିଇନି ନା, ଯଦି ଗ୍ୟାସ୍ ଫ୍ୟାସ୍ ଥିବ ଭଲ ହେବ। ଏସିଡ଼ିଟି ପାଇଁ ତ ବହୁତ ବଢ଼ିଆ। ଏହା ହେଉଛି ଆମର ଡିନର, ଭିଡ଼ିଓଟା ବେଶୀ ଲଙ୍ଗ କରିବିନି। ଆଉ ଯଦି ବି ଟିକେ ଖଣ୍ଡେ ଭଲ ଲାଗେ ଲାଇକ୍ ସେୟାର୍ କମେଣ୍ଟ ନିଶ୍ଚୟ କରିବେ। ଯଦି ଚ୍ୟାନେଲ୍ରେ ନ୍ୟୁ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ କ୍ଲିକ୍ କରିବେ, ସେଠି ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ମାନେ କାଲି ନିଶ୍ଚୟ ଭାବରେ କାଲି ବ୍ଲଗ୍ ବନେଇବି। କାଲି ଗୁରୁବାର କ'ଣ ହେଉଛି ଦେଖିବା, ସାଧା ସିଧା ଯାହା ବି ହେଉଛି କାଲି ବ୍ଲଗ୍ଟା ବନେଇବି। ଆଉ ଏଇ ବ୍ଲଗ୍ଟା ଆପଣ ସକାଳୁ ସକାଳୁ ପାଇଯିବେ, ଯେମିତି ନର୍ମାଲି ସବୁବେଳେ ସକାଳୁ ସକାଳୁ ପାଆନ୍ତି ସେମିତି ନର୍ମାଲି ସକାଳ ପାଇଯିବେ। ଚାଲନ୍ତୁ ଭିଡ଼ିଓଟା ଏଇଠି ମୁଁ ଏଣ୍ଡ କରୁଛି, ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ସି ୟୁ ସ୍ୱିଟ୍ ଡ୍ରିମ୍, ବାଏ ବାଏ।